ମୋ ଯାଆକୁ ଟିକେ ଦେଖନ୍ତୁ ତ ସାଙ୍ଗମାନେ, ସେ କେମିତି ଡାକୁଛନ୍ତି ଆପଣମାନଙ୍କୁ ଖାଇବା ପାଇଁ। କିନ୍ତୁ ଖାଇବା ପାଇଁ ତ ଡାକୁଛନ୍ତି, କିନ୍ତୁ କ'ଣ ପାଇଁ ଖାଉଛନ୍ତି ସେ ତ କିଛି କହୁନାହାନ୍ତି। ଆସନ୍ତୁ, ମୁଁ କହୁଛି। ଆମର ଗୋଟେ ଛୋଟିଆ ଘର କାମଟିଏ ଚାଲିଥିଲା ଆଉ ସେ ଘର କାମର ଆଜି ହେଉଛି ଛାତ ପକା। ଆଉ ସେ ଘର ପାଇଁ ଦେଖନ୍ତୁ, ସକାଳୁ ସକାଳୁ ଆସି ସିମେଣ୍ଟ ପହଞ୍ଚି ଯାଇଛି ଆଉ ତା କିଛି ସମୟ ପରେ ଚିପ୍ସ ଗାଡ଼ି ମଧ୍ୟ ଆସିକି ଆମ ଘର ସାମ୍ନାରେ ପହଞ୍ଚି ଯାଇଥିଲା। ତାପରେ ଆମର କାମ ଆରମ୍ଭ କରିବା ଆଗରୁ ଭଗବାନଙ୍କ ଠାରୁ ଅନୁମତି ନିଆଗଲା ଓ ତାପରେ ମିସ୍ତ୍ରୀମାନେ ଆସି ସକାଳୁ ସକାଳୁ ମୁଢ଼ି ଆଗେ ଫାଷ୍ଟ ଖାଇ ଦେଇଥିଲେ ଓ ଖାଇସାରିବା ପରେ ସେମାନେ ତାଙ୍କ କାମ ମଧ୍ୟ ଆରମ୍ଭ କରିଦେଇଥିଲେ। ଓ ସେଇ ଭିତରେ ମୁଁ ଯାଇଥିଲି ରୋଷେଇଆଙ୍କ ପାଖକୁ, ରୋଷେଇ ଠିକ୍ସେ ହେଉଛି କି ନାହିଁ ଦେଖିବା ପାଇଁ। ଆଉ ମୁଁ ଦେଖିଲି ଯେ ଖଟା ବସିଛି ଓ ଭାତ ପାଇଁ ପାଣି ବସିଛି ଓ ସେ ମୁଁ ଟିକେ ସେଇ ଖଟାକୁ ଡଙ୍କେଇ ଦେଇଥିଲି। ଓ ରୋଷେଇ କାମ ଶେଷ ହେବା ସଙ୍ଗେ ସଙ୍ଗେ ତା ଛାତ ପକା କାମ ମଧ୍ୟ ଶେଷ ହୋଇଯାଇଥିଲା। ସେଥିପାଇଁ ଆମେ ଖାଇବା ପିଇବା କାମ ଶୀଘ୍ର ଆରମ୍ଭ କରିଦେଇଥିଲୁ। ଆଉ ଇଏ ଦେଖନ୍ତୁ, ମୋର ଯାଆ କାକି କେମିତି ମୋତେ ସାହାଯ୍ୟ କରୁଛନ୍ତି ସବୁ କାମରେ। ଆଉ ଆଜି ପାଇଁ ଏତିକ ଭିଡ଼ିଓ କରିଥିଲି ସାଙ୍ଗମାନେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।